ସୁଦୂରରୁ ସଦର ଅପହଞ୍ଚ ଅଞ୍ଚଳର ସ୍ୱର ଉତ୍ସବ ମହୋତ୍ସବ ସଭା ସମିତି ସମାରୋହ ପ୍ରଗତି ଦୁର୍ଗତି ଏବଂ ସଂଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ଭଦ୍ରକ ଜିଲ୍ଲା ସମ୍ପର୍କରେ ତଥ୍ୟ ଦେଇଛନ୍ତି ଆମ ଭଦ୍ରକ ସମ୍ବାଦଦାତା ଅଶୋକ କୁମାର ନାୟକ ଏବଂ ଉପସ୍ଥାପନରେ ମୁଁ ସରିତା ସାହୁ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାରେ ବନ୍ୟା ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ବନ୍ୟା ସ୍ଥିତି ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ପଚାରି ବୁଝିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟସଭା ସାଂସଦ ତଥା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ସୁତାଂଶୁ ଶେଖର ମହାପାତ୍ର, ହିମାଂଶୁ ଶେଖର ସାହୁ ଓ ଆକାଶ ଦାସ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବନ୍ୟା ସ୍ଥିତି ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆମେ ତିହିଡ଼ି ବନ୍ୟା ଯେଉଁମାନେ ଆଫେକ୍ଟେଡ୍ ଅଛନ୍ତି ସେମାନଙ୍କ ସହିତ କଥା ହେଲା ବେଳେ ରିଲିଫ୍ କାର୍ଯ୍ୟରେ ସେମାନଙ୍କର ସନ୍ତୁଷ୍ଟି ଅଛି। ଯେଉଁଠି ପିଇବା ପାଣିର ସମସ୍ୟା କଥା ହେଇଛନ୍ତି ସେ ସ୍ଥାନରେ ତୁରନ୍ତ ପିଇବା ପାଣି ଯୋଗାଇ ଦିଆଯିବା ପାଇଁକି ନିର୍ଦ୍ଦେଶ ଅଛି ଏବଂ ଟ୍ୟୁବୱେଲ୍ କିଛି ଜାଗାରେ ଲୋକଙ୍କୁ ଦେବା ପାଇଁକି ବି ନିର୍ଦ୍ଦେଶ ସେ ଜାଗାରେ ଦିଆହେଇଛି। ଯେଉଁଠି ଅଙ୍ଗନବାଡ଼ି ସେଣ୍ଟରରେ ପାଣି ପଶିଛି ତାକୁ କେୟାର କରିକିରି ଅଙ୍ଗନବାଡ଼ିକୁ ମାନେ ଡିସ୍ଇନଫେକ୍ଟ କରିସାରିଲା ପରେ ପିଲାଙ୍କୁ ଆଣିବା ପାଇଁକି ନିର୍ଦ୍ଦେଶ ଦିଆଯାଇକି ଏବେ 346ଟି ମାଗଣା ରୋଷେଇ କେନ୍ଦ୍ର ଯେଉଁଟା ଖୋଲିଥିଲା ସେଥିରୁ ଆଉ 29ଟି ଏବେ ଚାଲୁଅଛି ଆଉ ସବୁଗୁଡ଼ାକ କ୍ଲୋଜ୍ ହେଇଗଲାଣି। ତାମାନେ ଲୋକ ତାଙ୍କ ନିଜ ଜାଗାକୁ ଫେରିଗଲେଣି। ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଜିଲ୍ଲାର ଧାମନଗର ଓ ତିହିଡ଼ି ବ୍ଲକର ବିଭିନ୍ନ ପଞ୍ଚାୟତ ବନ୍ୟାଞ୍ଚଳ ଅନୁଧ୍ୟାନ କରିବା ପରେ କହିଥିଲେ, ଯେଉଁଭଳି ଭାବରେ ପାଣି ବଢୁଛି କମୁଛି ବଢୁଛି କମୁଛି, ଯେଉଁମାନେ ଜଳ ଘେରରେ ଅଛନ୍ତି ସେମାନଙ୍କୁ ଶୁଖିଲା ଖାଦ୍ୟ ରନ୍ଧା ଖାଦ୍ୟ ଏଇ ସବୁ ମଧ୍ୟ ଦିଆଯାଉଛି। ଗୃହପାଳିତ ପଶୁମାନଙ୍କୁ ଆଣିକି ରଖୁଛନ୍ତି ବନ୍ଧ ଉପରେ ସେମାନଙ୍କୁ ମଧ୍ୟ ପଲିଥିନ୍ ଏବଂ ଯେଉଁମାନେ କଚ୍ଚା ଘରେ ଅଛନ୍ତି ସେମାନଙ୍କୁ ମଧ୍ୟ ପଲିଥିନ୍ ପ୍ରଦାନ କରାଯାଉଛି। 3ଟି ଓଡ୍ରାଫ୍ ଟିମ୍, ଗୋଟେ ଏନଡିଆରଏଫ୍ ଟିମ୍ ଏବଂ ଗୋଟିଏ ସ୍ଥାନୀୟ ଫାୟାର ଫାଇଟିଂ ଟିମ୍ ଆଉ 2ଟି ଫାୟାର ଫାଇଟିଂ ଟିମ୍କୁ ନିକଟସ୍ଥ ଜିଲ୍ଲାରୁ ଅଣାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସାପ କାମୁଡା ଇଞ୍ଜେକ୍ସନ ଯଥେଷ୍ଟ ପରିମାଣରେ ମହଜୁଦ ଅଛି। ଗୋ ଖାଦ୍ୟ ପଞ୍ଚାୟତ ଗୁଡ଼ିକ ନିକଟରେ ମହଜୁଦ ଅଛି ଏବଂ ଆହୁରି ମଧ୍ୟ ଗୋଖାଦ୍ୟକୁ ଆମେ ଇଣ୍ଟେଣ୍ଡ କରିଛୁ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଂ ବନ୍ୟାଞ୍ଚଳରେ ସ୍ଥିତି ଅନୁଧ୍ୟାନ କରି ପ୍ରଭାବିତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲାଗି ବ୍ୟବସ୍ଥା ହୋଇଥିବା କହିଥିଲେ। ଡାଇରିଆ ଏବଂ ବାକି ସ୍ୱାସ୍ଥ୍ୟ ଜନିତ ସମସ୍ୟା ଯେମିତି ନ ହେବ, ସ୍ୱଚ୍ଛ ପାଣି ମିଳିପାରିବ, ଯଦି ବି ଡାଇରିଆ ଇସ୍ୟୁ ଆସେ ତାକୁ ଆମେ କେମିତି ପ୍ରତିହତ କରିପାରିବା। ଆମର ସେଲୋ ଟ୍ୟୁବୱେଲ୍ ଅଛି ତାକୁ ଡିସ୍ଇନଫେକ୍ସନ କରାଯିବ, ହାଲୋଜେନ୍ ଟ୍ୟାବଲେଟ୍ ଗୁଡ଼ା ଦିଆଯିବ, ସହିତ ହାଲୋଜେନ୍ ଟ୍ୟାବଲେଟ୍ ମହଜୁଦ ଅଛି କି ନାହିଁ, ସାପ କାମୁଡ଼ାରେ ଯଦି ସେମିତି କିଛି ଇସ୍ୟୁ ଆସେ ଏଣ୍ଟିସ୍ନେକ୍ ଭେନମ୍ ଇଞ୍ଜେକ୍ସନ ଅଛି କି ନାହିଁ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କୁ ଯେ ସେମାନେ ପାଖାପାଖି 17 ଜଣ ଏହି ଧାମନଗର ଏରିଆରୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗ ଅନ୍ୟାନ୍ୟ ବିଭାଗ କାମ କରୁଛନ୍ତି, କିନ୍ତୁ ଆଉ ଥରେ ତାଙ୍କୁ ସଚେତନ କରାହେଉଛି। ରାଜ୍ୟସଭା ସାଂସଦ ତଥା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, 95% ଧାନ ଫସଲ ନଷ୍ଟ ହେଇଛି। ବହୁତ ବଡ ଚାଷୀ ମାନଙ୍କର ଆର୍ଥିକ ଦୃଷ୍ଟିରୁ ତାଙ୍କୁ ପୁଣି ରିଭାଇଭ୍ କରିବା ପାଇଁ ଯାହା ଯାହା ଦରକାର ଆବଶ୍ୟକ ପଦକ୍ଷେପ ସରକାର ନେବେ। ପାଣି ଯୋଉଠି ଯୋଉଠି କମିଲାଣି କ୍ଷୟକ୍ଷତି ରିପୋର୍ଟ ଦେଲା ପରେ ରାଜ୍ୟ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେବେ କଣ କରିବେ। କାହା ଘରେ ପାଣି ପଶିଛି, ରାସ୍ତାଘାଟ ନଷ୍ଟ ହେଇଛି, ତାକୁ ରେଷ୍ଟୋରେସନ କରାଯିବ। ଗୋଖାଦ୍ୟ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣରେ ଦିଆହେଇଛି, ଆହୁରି ଦରକାର ପଡ଼ିଲେ ଆବଶ୍ୟକ ହେଲେ ଦିଆଯିବ। ଭଦ୍ରକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ସୀତାଂଶୁ ଶେଖର ମହାପାତ୍ର ବନ୍ୟା ଘେରରେ ଥିବା ଲୋକଙ୍କୁ ଭେଟି ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ସେ କହିଛନ୍ତି, ଲଗାତାର ଗୋଟିଏ ମାସ ମଧ୍ୟରେ ଏହି ଭଦ୍ରକ ଜିଲ୍ଲାରେ ଅନେକ ବ୍ଲକରେ ପାଖାପାଖି 4 ଥର ବନ୍ୟା ଦ୍ୱାରା ଲୋକ ପ୍ରଭାବିତ ହେଲେଣି ଏବଂ ନିଶ୍ଚିନ୍ତ ଲୋକମାନଙ୍କ ପାଖରେ ଯେଉଁ ସରକାରୀ ସୁବିଧା ପହଞ୍ଚିବା କଥା କିଛି ଜାଗାରେ ପହଞ୍ଚିଛି ଏବଂ କିଛି ଜାଗାରେ ମଧ୍ୟ ଲୋକଙ୍କର ଅଭିଯୋଗ ଥିଲା ପାଲ ହଉ କିମ୍ବା ଶୁଖିଲା ଖାଦ୍ୟ ତା ପହଞ୍ଚି ନାହିଁ। ତୁରନ୍ତ ତାର ବ୍ୟବସ୍ଥା କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେତେବେଳେ ବନ୍ୟାର ପ୍ରଭାବ କମିବ ୟାର ସବୁ ମୂଲ୍ୟାୟନ ନିଶ୍ଚିନ୍ତ ତାହାକୁ ସରକାର ପୂରଣ କରିବେ। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ବାହାରି ନଗର ପରିକ୍ରମା କରିଥିଲା। ଶୋଭାଯାତ୍ରାରେ ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ବିଭିନ୍ନ ବର୍ଗର ଜନସାଧାରଣ ଓ ନାଗରିକମାନେ ଯୋଗଦେଇ 300 ମିଟର ଲମ୍ବର ଜାତୀୟ ପତାକା ସହ ତ୍ରିରଙ୍ଗାର ଜୟଗାନ କରିଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ବଲାଙ୍ଗୀର ଜିଲ୍ଲା ସମ୍ପର୍କରେ।